ଆଜି ମୁଁ ବନେଇବି ମଟନ୍ ବିରିୟାନୀ, ହୋମମେଡ଼୍ mutton biryani, restaurant style mutton biryani. ତ ଘରେ ଆପଣମାନେ କେମିତି ମଟନ୍ ବିରିୟାନୀ ଅତି ସହଜ ଉପାୟରେ ବନେଇ ପାରିବେ ଆଉ କମ୍ ସମୟରେ ବନେଇ ପାରିବେ ଆଉ ଘରେ ଥିବା ସାମଗ୍ରୀରେ ବନେଇ ପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇଛି। ପ୍ରଥମେ ଆପଣମାନେ ମୋ ଭିଡ଼ିଓକୁ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ଏଇଠି ମଟନ୍ 800 ଗ୍ରାମର ନିଆ ହେଇଛି। ତ ତାପରେ ଦେଖନ୍ତୁ, ମୁଁ ହଳଦୀ ପକାଇଦେଲି, ଲୁଣ ପକାଇଦେଲି, ଜିରା ଗୁଣ୍ଡ, ନା ସରି, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ବିରିୟାନୀ ମସଲା ଦେଇଦେଲି। ତାପରେ ଦହି 2 ଚାମଚ ପକାଇବେ। ତାପରେ ସବୁକୁ ପକାଇ ସାରିଲା ପରେ ଆପଣମାନେ ଭଲ ଭାବରେ ମଟନ୍ ସହିତ ମିଶାଇ ଦେବେ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ସୋରିଷ ତେଲ ଟିକେ ପକାଇଲି। ପକାଇକି ମଧ୍ୟ ଭଲ ଭାବରେ ମିଶାଇ ନେଲି। ତାପରେ କଞ୍ଚା ଲଙ୍କା ପକାଇବେ, 4-5ଟି କଞ୍ଚା ଲଙ୍କା ପକାଇଦେଲେ। ତାପରେ ଅଦା ରସୁଣ ପିଆଜ ପେଷ୍ଟ କରିଥିବେ, ତାପରେ ଗୋଲମରିଚ ଗୁଣ୍ଡ, ସେଇଗୁଡ଼ିକ ମଧ୍ୟ ଦେଲି। ଦେଇକି ଭଲ ଭାବରେ ମୁଁ ଏବେ ମିଶାଇ ନେଉଛି। ମିଶାଇ ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଦେଲି। ଏଇଟା ଗୋଟେ ଦୁଇଟା ରସୁଣ ଆଉ 1 ଇଞ୍ଚ ଅଦା ଥିଲା, ତାକୁ ମୁଁ ପେଷ୍ଟ କରିନେଇଥିଲି। ସେଇଟାକୁ ମିଶାଇ ଭଲ ଭାବରେ ମଟନ୍ ସହିତ ମିଶାଇ ନେଲି। ମିଶାଇ ସାରିଲା ପରେ ଅଧଘଣ୍ଟେ ଆପଣମାନେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି ଆଉ ଅଏଲ୍ ଦେଇକି ପିଆଜକୁ ମୁଁ ସରୁ ସରୁ ଆଗରୁ କାଟି ନେଇଥିଲି, ସେଇଟାକୁ ଏବେ କଢ଼େଇରେ ପକାଇକି ଏମିତି ଟିକେ ରେଡ଼ିସ୍ କଲର୍ ହେଲା ଯାଏଁ ଆପଣମାନେ ଭାଜି ନେବେ। ଦେଖନ୍ତୁ, ପିଆଜ ମୁଁ କେମିତି ଭାଜି ନେଲି। ତାପରେ କଢ଼େଇ ଆପଣମାନେ ଓହ୍ଲେଇ ଦେବେ। ଓହ୍ଲେଇ ସାରିଲା ପରେ ଏବେ ଗୋଟେ ପ୍ରେସର୍ କୁକର୍ ବସେଇ ନେବେ। ପ୍ରେସର୍ କୁକର୍ରେ ଆଜି ଆମେ ମଟନ୍ ବିରିୟାନୀ ବନେଇବା ଆଉ ବହୁତ କମ୍ ସମୟରେ ବନେଇବା। ତାପରେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଅଏଲ୍ ଦେଇଦେଲି। ତାପରେ ଗୋଟା ମସଲା ଦେଇଦେଲି, ତେଜପତ୍ର, ଲବଙ୍ଗ, ଅଳେଇଚ ଆଉ ଡାଲଚିନି, ଏତିକି ଦେଇଦେଲି। ଦେଲା ପରେ ଯେଉଁ ମଟନ୍ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇ ମଟନ୍କୁ ଏବେ ଆମେ ଅଏଲ୍ ସହିତ ଭଲ ଭାବରେ ଏମିତି ମିଶାଇ ଦେବୁ। ମିଶାଇ ଦେଇକି ଭଲ ତାପରେ ପ୍ରେସର୍ କୁକର୍ରେ ଲିଡ଼୍ ଲଗାଇଦେବୁ। ଲିଡ଼୍ ଲଗାଇକି ଆମେ ଦୁଇଟା ସିଟି ଆସିବା ଯାଏଁ ଅପେକ୍ଷା କରିବୁ। ବେଶୀ ସମୟ ଆପଣମାନେ ରଖିବେନି, ବେଶୀ ସିଝେଇବେନି। ଅଧା ସିଝିଥିବ, ସେତିକିରେ ଆପଣମାନେ ପ୍ରେସର୍ କୁକର୍କୁ ଓହ୍ଲେଇ ଦେବେ। ଦେଖନ୍ତୁ, ଦୁଇଟା ସିଟି ମାରିଲା ପରେ ମୁଁ ଓହ୍ଲେଇ ଦେଲି। ତାପରେ ଦେଖନ୍ତୁ, ମଟନ୍ଟା ଆମର 50% କୁକ୍ ହୋଇଯାଇଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ସାଙ୍ଗେ ସାଙ୍ଗେ ଧୋଇଦେଲି। ତାପରେ ଗରମ କ୍ଷୀରରେ କେଶର ଟିକେ ପକାଇକି ରଖିଦେଲି। ତାପରେ ଦେଖନ୍ତୁ, ଚାଉଳକୁ ଧୋଇକି ସାଙ୍ଗେ ସାଙ୍ଗେ ଆମେ ପ୍ରେସର୍ କୁକର୍ରେ ଦେବା। ଆପଣମାନେ ଯେତିକି ଚାଉଳ ନେଇଥିବେ, ତା ଡବଲ୍ ପାଣି ଦେବେ। ଏଠାରେ ମୁଁ 3 ଗିନା ଚାଉଳ ନେଇଥିଲି। ଯେଉଁ ଗିନାରେ ଆପଣମାନେ ଚାଉଳ ନେବେ, ସେଇ ଗିନାରେ ଆପଣମାନେ ତା ଡବଲ୍ ପାଣି ଦେବେ। ଲାଷ୍ଟରେ ଆପଣମାନେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ତାପରେ ଟିକେ କାଉଡ଼ା ଏସେନ୍ସ ପକାଇବେ। ସେଇଟା ନିହାତି ପକାଇବେ, ଯାହାକି ମଟନ୍ର ଫ୍ଲେଭରଟା ଭଲ ଆସିବ। ତାପରେ ଦେଖନ୍ତୁ, ଏଇଟା ମୁଁ ମଟନ୍ ମସଲାଟା ପକାଇ ନଥିଲି, ସେଇଟା ପକାଇଦେଲି ଲାଷ୍ଟରେ। ପକାଇ ସାରିଲା ପରେ ଆପଣମାନେ ଏମିତି ଲିଡ଼୍ ଲଗାଇଦେବେ। ଲଗାଇ ଦେଇକି ପ୍ରେସର୍ କୁକର୍ରେ ବସାଇଦେବେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଦୁଇଟା ସିଟି ଆସିବା ଯାଏଁ ଛାଡ଼ିଦେବେ। ଲାଷ୍ଟରେ ଦେଖନ୍ତୁ, ମୁଁ ଯେଉଁ ପିଆଜକୁ ଭାଜିକି ରଖିଥିଲି, ସେଇଟା ମଧ୍ୟ ମୁଁ ପକାଇଦେଲି ଉପରେ। ତାପରେ ଟିକେ ଲିଡ଼୍ଟା ଏମିତି ଖୋଲା ରଖିବେ। ଖୋଲା ରଖିକି 5 ମିନିଟ୍ କି 7 ମିନିଟ୍। ଏମିତି ଲୋ ଫ୍ଲେମ୍ରେ ତାକୁ ବସେଇଦେବେ। ଲାଷ୍ଟରେ ଆପଣମାନେ ଧଣିଆ ପତ୍ର ପକାଇଦେବେ। ଦେଖନ୍ତୁ, ଆମର ତିଆରି ହୋଇଗଲା ମଟନ୍ ବିରିୟାନୀ। ମୁଁ ଘରୋଇ ସାମଗ୍ରୀରେ ତିଆରି କଲି ଆଉ ଟେଷ୍ଟ ପୁରା ବହୁତ ବଢ଼ିଆ ଥିଲା, ପୁରା ରେଷ୍ଟୁରାଣ୍ଟ ଟେଷ୍ଟ ଆସିଲା। ଆଉ ଘରୋଇ ସାମଗ୍ରୀରେ ହିଁ ମୁଁ ମଟନ୍ ବିରିୟାନୀ ବନେଇଥିଲି। ଆପଣମାନେ ଏଇଭଳିଆ ପ୍ରୋସେସ୍ର ଥରେ ମଟନ୍ ବିରିୟାନୀ ବନାନ୍ତୁ। ଦେଖନ୍ତୁ, ଏଇଟା ମଟନ୍ର ଝୋଳ ବନେଇଲି, ତା ସହିତ ରାଇତା ବନେଇଥିଲି। ଏଇଭଳିଆ ଆପଣମାନେ ବନେଇକି ମଟନ୍ ବିରିୟାନୀ ମଝିରେ ମଝିରେ ଖାଇପାରିବେ, ଆପଣଙ୍କୁ ରେଷ୍ଟୁରାଣ୍ଟର ଫ୍ଲେଭର୍ ମିଳିବ। ଠିକ୍ ଅଛି, ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.